ପଞ୍ଚମ ଶ୍ରେଣୀ ଗଣିତର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଆଜି ଆମେ ଗଣିତଧାରା ପୁସ୍ତକର ପଞ୍ଚମ ଶ୍ରେଣୀର ଗଣିତ ଧାରା ପୁସ୍ତକର ଦଶମ ପାଠ ଗୁଣନୀୟକ ଗୁଣିତକର ଅର୍ଦ୍ଧବାର୍ଷିକ ପରୀକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା ଏଥିରେ ଅର୍ଦ୍ଧବାର୍ଷିକ ପରୀକ୍ଷା ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି ବିଭିନ୍ନ ପ୍ରକାର କୋଶ୍ଚିନ୍ ପ୍ୟାଟେନ୍ ଗୁଡ଼ାକ ସେହି କୋଶ୍ଚେନ୍ ପ୍ୟାଟେଣ୍ଟ ଗୁଡ଼ାକର ପ୍ରକାର ବିଷୟରେ ଆଲୋଚନା କରିବା ତେବେ ଆସନ୍ତୁ ଦେଖିବା ଏକ ନମ୍ବର ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ ଠିକ୍ ଉତ୍ତର ଗୁଡ଼ାକୁ ଆମେ ଏଇଥିରେ ଦେଖିକି ବାଛିକି ଲେଖିବା ଏକ ନମ୍ବର କ ଏକ ଦୁଇ ତିନି ଚାରି ଛଅ ଓ ବାର ଏହି ସମସ୍ତ ସଂଖ୍ୟା କେଉଁ କ୍ଷୁଦ୍ରତମ ସଂଖ୍ୟାର ଗୁଣନୀୟକ ଏହି ସମସ୍ତ ସଂଖ୍ୟା ହେଉଛନ୍ତି ବାରର ଗୁଣନୀୟକ ଏକ ଦୁଇ ତିନି ଚାରି ଛଅ ଓ ବାର ଏ ସମସ୍ତେ ବାରର ଗୁଣନୀୟକ ଅଟନ୍ତି ଖ ନମ୍ବର ପ୍ରଶ୍ନ ଆମେ ଦେଖିବା ଏଥିରେ କୋଡ଼ିଏର କେତୋଟି ଗୁଣନୀୟକ ଅଛି କୋଡ଼ିଏର କେତୋଟି ଗୁଣନୀୟକ ଅଛି କୋଡ଼ିଏର ଏକ ଗୁଣନ କୋଡ଼ିଏ କଲେ ହେବ ଦୁଇ ଗୁଣନ ଦଶ କଲେ ହେବ ଚାରି ଗୁଣନ ପାଞ୍ଚ କଲେ ହେବ କୋଡ଼ିଏ ତାହେଲେ କୋଡ଼ିଏର ଛଅଟି ଗୁଣନୀୟକ ଅଛି କୋଡ଼ିଏର ଗୁଣନୀୟକ ସଂଖ୍ୟା ହେଲା ଛଅ ଏକ ଗୁଣନ କୋଡ଼ିଏ ଦୁଇ ଗୁଣନ ଦଶ ଚାରି ଗୁଣନ ପାଞ୍ଚ ଗ କେଉଁ ସଂଖ୍ୟାଟି ସମସ୍ତ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କେଉଁ ସଂଖ୍ୟାଟି ସମସ୍ତ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ସମସ୍ତ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି ଏକ ଏକ ହେଉଛି ସମସ୍ତ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ଅଠର ବୃହତ୍ତମ ଗୁଣନୀୟକ କିଏ ଅଠରର ବୃହତ୍ତମ ଗୁଣନୀୟକ କିଏ ଅଠରର ବୃହତ୍ତମ ଗୁଣନୀୟକ ହେଉଛି ଅଠର କୌଣସି ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ସହିତ ସମାନ ତେଣୁକରି ଅଠରର ବୃହତ୍ତମ ଗୁଣନୟକ ହେଉଛି ଅଠର ସାତର କେତୋଟି ଗୁଣନୀୟକ ଅଛି ସାତର କେତୋଟି ଗୁଣନିୟକ ଅଛି ସାତ ଏକ ମୌଳିକ ସଂଖ୍ୟା ତେଣୁକରି ସାତର ଦୁଇଟି ଗୁଣନେକ ଅଛି ତାହା ହେଉଛି ଏକ ଓ ସାତ সাতর দুইটি গুণনীয় অক ও সাত যেহেতু সাত এক মৌলিক সংখ্যা দুই নম্বর ঠিক বা ভুল চিহ্ন দিও ঠিক উক্তি পাখে আমি ঠিক চিহ্ন দেওয়া ভুল উক্তি পাখে ভুল চিহ্ন দেওয়া প্রত্যেক সংখ্যাশ তার বৃহত্তম গুণনীয়ক সমান প্রত্যেক সংখ্যাশ তার বৃহত্তম গুণনীয়ক সমান এটা ঠিক আছে কোণী সংখ্যার দুইটি কম গুণনীয়ক নথায়। କୌଣସି ସଂଖ୍ୟାର ଦୁଇଟିରୁ କମ୍ ଗୁଣନେକ ନଥାଏ ଏହା ଭୁଲ ଅଛି କାରଣ ଏକର ଗୋଟିଏ ଗୁଣନେକ ଥାଏ ପ୍ରତ୍ୟେକ ସଂଖ୍ୟା ତାର ଗୁଣନେୟ ଦ୍ୱାରା ବିଭାଜ୍ୟ ଅଟେ ଏହା ଠିକ୍ ଅଛି ପ୍ରତ୍ୟେକ ସଂଖ୍ୟାକୁ ତାର ଗୁଣନୟକମାନଙ୍କ ଦ୍ୱାରା ଭାଗ କଲେ ଭାଗଶ ଶୂନ ହୁଏ କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନିକ ଥାଏ ଏହା ଭୁଲ ଅଛି ପ୍ରତ୍ୟେକ ସଂଖ୍ୟାର ନିର୍ଦ୍ଧିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ

क्षुद्रतम जुग्म जौगिक संख्या होला चार क्षुद्रतम अजुग्म संख्या क्षुद्रतम अजुग्म संख्या हेर्छ एक क्षुद्रतम अजुग्म संख्या हेर्नु एकवर्ती नम्बरको आम अलगा संख्या बाछी ए बाछीलेखागर

এগারো ও তে যমজ মৌলিক সংখ্যা দৃষ্টি দুই ও তিন অলগা কারণ এমনে যমজ মৌলিক সংখ্যা নুহতি দুই তিন চারি ছঠর গুণনিক সংখ্যা দৃষ্টি অঠর গুণনেক দৃষ্টি চারি অলগা কারণ অঠর গুণনেক চারি নুহে মো নম্বর কোড়ি চাল অনস্তরি অশি এ জায়গায় দশর গুণনেক দৃষ্টি অনস্তর অলগা কারণ এর দশর গুণিতক নুহে। পাঁচ নম্বৰ পৰ্তী পূৰ্ববৰ্তী বা মধ্যৱৰ্তী সংখ্যা লেখ আমি যোন দিয়া হ'ব তাৰ পৰৱৰ্তী বা পূৰ্ববৰ্তী বা মধ্যৱৰ্তী সংখ্যা লেখিব প্ৰশ্নৰে যা সূচনা দিয়া হিথিব আমি সেই অনুসাৰেৱৰ্তী পূৰ্ৱবৰ্তী বা মধ্যৱৰ্তী লেখিবা তে প্ৰথম প্ৰশ্ন অঁ এক দশ পৰ্যন্ত যি মৌলিক সংখ্যা যৌগিক সংখ্যা অঁ তাৰ ঠিক পৰৱৰ্তী সংখ্যা লেখ এক ৰু দশ পৰ্যন্ত যৌগিক সংখ্যা চাৰি ছ ପାଞ୍ଚଟି ଜୈବିକ ସଂଖ୍ୟା ଅଛି ତାର ପରବର୍ତ୍ତୀ ସଂଖ୍ୟା ହେଲା ଛଅ ଖ ନମ୍ବର ପ୍ରଶ୍ନ ଆମେ ଦେଖିବା ଖ ନମ୍ବର ପ୍ରଶ୍ନରେ ଏକରୁ ଶହେ ମଧ୍ୟରେ ଯେତେ ଗୋଟିଏ ଜମଜ ମୌଳିକ ସଂଖ୍ୟା ଅଛି ଏକରୁ ଶହେ ମଧ୍ୟରେ ଯେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି ତାର ଠିକ ପୂର୍ବ ସଂଖ୍ୟା ଏକରୁ ଶହେ ମଧ୍ୟରେ ଆଠ ଯୋଡ଼ା ଜମଜ ମୌଳିକ ସଂଖ୍ୟା ଅଛି ତାର ଠିକ ପୂର୍ବ ସଂଖ୍ୟା ହେଇଯିବ ସାତ ଏକରୁ ଶହେ ମଧ୍ୟରେ ଆଠ ଯୋଡ଼ି ଯମଜ ମୌଳିକ ସଂଖ୍ୟା ଅଛି ତାର ପୂର୍ବ ସଂଖ୍ୟା ହେଲା ସାତ ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର ଯେତେ ତା'ର ପରବର୍ତ୍ତୀ ସଂଖ୍ୟା ଲେଖ ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର ହେଉଛି ଦୁଇ ତାର ପରବର୍ତ୍ତୀ ସଂଖ୍ୟା ହେଲା ତିନି ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର ଦୁଇ ଥାଏ ଚଉଦର କ୍ଷୁଦ୍ରତମ ଗୁଣିତକର ପୂର୍ବବର୍ତ୍ତୀ ସଂଖ୍ୟା ଚଉଦର କ୍ଷୁଦ୍ରତମ ଗୁଣିତକ ହେଉଛି ଚଉଦ ତା'ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି ତେର ଚଉଦର କ୍ଷୁଦ୍ରତମ ଗୁଣିତକ ହେଉଛି ଚଉଦ ଏକରୁ ପଚାଶ ମଧ୍ୟରେ ଯେତୋଟି ମୌଳିକ ସଂଖ୍ୟା ତାର ପୂର୍ବ ସଂଖ୍ୟା ଏକରୁ ପଚାଶ ମଧ୍ୟରେ ପନ୍ଦରଟି ମୌଳିକ ସଂଖ୍ୟା ଅଛି ତାର ପୂର୍ବ ସଂଖ୍ୟା ହେଲା ଚଉଦ ଏହାର ପୂର୍ବ ସଂଖ୍ୟା ହେଲା ଚଉଦ ଏକରୁ ଶହେ ମଧ୍ୟରେ ଥିବା କ୍ଷୁଦ୍ରତମ ଯୋଡ଼ା ଯମଜ ମୌଳିକ ସଂଖ୍ୟାମାନଙ୍କର ମଧ୍ୟବର୍ତ୍ତୀ ସଂଖ୍ୟା ଲେଖ ଏକରୁ ଶହେ ମଧ୍ୟରେ କ୍ଷୁଦ୍ରତମ ଯୋଡ଼ା ଯମଜ ମୌଳିକ ସଂଖ୍ୟା ହେଲେ ତିନି ଓ ପାଞ୍ଚ ତାର ମଧ୍ୟବର୍ତ୍ତୀ ସଂଖ୍ୟା ହେଲା ଚାରି ଛଅ ନମ୍ବର ଶୂନ୍ୟ ସ୍ଥାନ ପୂରଣ କର ଦୁଇ ନମ୍ବର ବିଶିଷ୍ଟ ପ୍ରଶ୍ନ ଏଇଟା ତିନିଟି ପ୍ରଶ୍ନ ଆସିବ ଗୋଟିଏ ସଂଖ୍ୟାର ଡେସ୍ଟି ଗୁଣିତ ଥାଏ ଗୋଟିଏ ସଂଖ୍ୟାର ଡେସ୍ଟି ଗୁଣିତ ଥାଏ ଗୋଟିଏ ସଂଖ୍ୟାର ଅସଂଖ୍ୟଟି ଗୁଣିତ ଥାଏ କୌଣସି ସଂଖ୍ୟାର ନିର୍ଦ୍ଧିଷ୍ଟ ଗୁଣିତ ଅସଂଖ୍ୟଟି ଗୁଣିତ କରିଥାଏ ଏକରୁ ଶହେ ମଧ୍ୟରେ ଦେଶଟି ମୌଳିକ ସଂଖ୍ୟା ଅଛି ଏକରୁ ଶହେ ମଧ୍ୟରେ ପଚିଶଟି ମୌଳିକ ସଂଖ୍ୟା ଅଛି ଏକରୁ ଶହେ ମଧ୍ୟରେ ପଚିଶଟି ମୌଳିକ ସଂଖ୍ୟା ଅଛି कणसी संख्यार गुणितक सही संख्याठु ड्यास संख्यार गुणितक सही संख्या ड्या संख्यार गुणितक सही संख्याठु सान हो कौँसी संख्यार गुणितक गुडिक त ठुलो बड अटी संख्यार गुणितक सही संख्याठु सान परवर्ती देखा गोटी संख्यार गुणनीय गुडिक सही संख्या सहित समान बा त ड्यापे ଗୋଟିଏ ସଂଖ୍ୟାର ଗୁଣନେକ ଗୁଡ଼ିକ ସେହି ସଂଖ୍ୟା ସହିତ ସମାନ ବା ତାଠାରୁ ସାନ ହୋଇପାରେ ଗୁଣନେକ ଗୁଡ଼ିକ ସେହି ସଂଖ୍ୟାଠାରୁ ବଡ଼ ନୁହଁନ୍ତି ଗୁଣନେକ ଗୁଡ଼ିକ ସବୁବେଳେ ସାନ ଥାନ୍ତି ଏକରୁ ଶହେ ମଧ୍ୟରେ ଡେସ୍ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି ଏକରୁ ଶହେ ମଧ୍ୟରେ ଆଠ ଯୋଡ଼ା ଜମଜ ମୌଳିକ ସଂଖ୍ୟା ଅଛି ତିନି ପାଞ୍ଚ ପାଞ୍ଚ ସାତ ଏଗାର ତେର ସତର ଉଣେଇଶ ଅଣତିରିଶ ଏକତିରିଶ ଏକଚାଳିଶ ତେୟାଳିଶ এইপৰি আঠ যো সংখ্যা অঁ দুইটি যমজ মৌলিক সংখ্যা মধ্য গোটেই ডেছ সংখ্যা থাকে দুইটি যমজ মৌলিক সংখ্যা মধ্য গোটি যৌগিক সংখ্যা থায় দুইটি যমজ মৌলিক সংখ্যা মধ্য গোটেই যৌগিক সংখ্যা থাকে পৰৱৰ্তী প্ৰশ্ন দেখিবা সংক্ষিপ্ত উত্তৰ দিয় দুই নম্বৰ বিশিষ্ট প্ৰশ্ন যা প্ৰশ্ন কোৱাহি থাকিব তা অনুসাৰে আমি ইয়াৰ উত্তৰ গুড়িক লিখিবা ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା ଦ୍ୱୟର ଯୋଗଫଳ କେତେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା ଦ୍ୱୟର ଯୋଗଫଳ କେତେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା ହେଲା ସାତ ତାର ପୂର୍ବ ମୌଳିକ ସଂଖ୍ୟା ହେଲା ପାଞ୍ଚ ଏହି ଉଭୟର ଯୋଗଫଳ କରିବା ପାଞ୍ଚ ଯୋଗ ସାତ କରିବା ତାହେଲେ ଏଇଟା ହେବ ବାର ତାହେଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା ଦ୍ୱୟର ଯୋଗଫଳ ହେଲା ବାର ଖବର ସତରର ପ୍ରଥମ ଗୁଣି ପ୍ରଥମ ଦୁଇଟି ଗୁଣିତକ ମଧ୍ୟରେ ଅନ୍ତର କେତେ ସତରର ପ୍ରଥମ ଦୁଇଟି ଗୁଣିତକ ହେଲେ ସତର ଓ ଚଉତିରିଶ ସେମାନଙ୍କ ମଧ୍ୟରେ ଆମେ ଅନ୍ତର ବାହାର କରିବା ତେବେ ଚଉତିରିଶରୁ ଆମେ ସତରକୁ ବିଯୋଗ କରିବା ଚଉତିରିଶରୁ ଆମେ ସତରକୁ ବିୟୋଗ କଲେ ତାହେଲେ ଅନ୍ତରଫଳ ହୋଇଯିବ ସତର ତେବେ ସତରର ପ୍ରଥମ ଦୁଇଟି ଗୁଣିତକ ମଧ୍ୟରେ ଅନ୍ତର ହେଉଛି ସତର ଏକୋଇଶର ମୌଳିକ ଗୁଣନୀୟକ ଦୁଇଟିର ଯୁଗଫଳ କେତେ ଏକୋଇଶର ମୌଳିକ ଗୁଣନିକ ଦୁଇଟିର ଯୁଗଫଳ କେତେ ଏକୋଇଶର ମୌଳିକ ଗୁଣନିକ ଦୁଇଟି ହେଉଛି ତିନି ଓ ସାତ ଏକୋଇଶର ମୌଳିକ ଗୁଣନିକ ଦୁଇଟି ହେଉଛନ୍ତି ତିନି ଓ ସାତ ସେଇମାନଙ୍କର ଯୁଗଫଳ ତିନି ଯୋଗ ସାତ କଲେ ଏଇଟା ହେଇଯିବ ଦଶ ତେବେ ଏକୋଇଶର ମୌଳିକ ଗୁଣନିକ ଦୁଇଟିର ଯୁଗଫଳ ହେଉଛି ଦଶ ତେଇଶ ଓ ତାହାର ପରବର୍ତ୍ତୀ ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର କେତେ ତେଇଶ ଓ ତା'ର ପରବର୍ତ୍ତୀ ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର କେତେ ତେଇଶର ପରବର୍ତ୍ତୀ ମୌଳିକ ସଂଖ୍ୟା ହେଉଛି ଅଣତିରିଶ ତେବେ ତେଇଶ ଓ ତା'ର ପରବର୍ତ୍ତୀ ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର ବାହାର କରିବା ପାଇଁ ଆମକୁ ଅଣତିରିଶରୁ ତେଇଶକୁ ବିଜୟ କରିବାକୁ ପଡ଼ିବ ତେବେ ଅଣତିରିଶରୁ ତେଇଶ ବିଯୋଗ କଲେ ଆମେ ପାଇବା ଛଅ ତେବେ ତେଇଶ ଓ ତା'ର ପରବର୍ତ୍ତୀ ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର ହେଉଛି ଛଅ ଆଡ଼ ନମ୍ବର ଏକ ପଦରେ ପ୍ରକାଶ କର ଯେଉଁ ବାକ୍ୟ ଦିଆହୋଇଥିବ ତାକୁ ଆମେ ଗୋଟିଏ ପଦରେ ପ୍ରକାଶ କରିବା ଏକ ପଦରେ ପ୍ରକାଶ କରିବା ଦୁଇ ନମ୍ବର ବିଶିଷ୍ଟ ପ୍ରଶ୍ନ କୌଣସି ସଂଖ୍ୟାରେ ଏକ ଦୁଇ ତିନି ଚାରି ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ମିଳେ ସେଗୁଡ଼ିକ ସେହି ସଂଖ୍ୟାର କୌଣସି ସଂଖ୍ୟାରେ ଏକ ଦୁଇ ତିନି ଚାରି ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ମିଳେ ସେଗୁଡ଼ିକ ହେଉଛନ୍ତି ସେହି ସଂଖ୍ୟାର ଗୁଣିତକ ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ତାହା ଏକ ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ତାହା ଏକ ମୌଳିକ ସଂଖ୍ୟା ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ତାହା ଏକ ମୌଳିକ ସଂଖ୍ୟା ଅଟେ ଦୁଇଟି ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର ଦୁଇ ସେହି ସଂଖ୍ୟା ଦୁଇଟି ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର ଦୁଇ ସେହି ସଂଖ୍ୟା ଦୁଇଟି ହେଉଛନ୍ତି ଯମଜ ମୌଳିକ ସଂଖ୍ୟା ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର ଦୁଇ ସେହି ସଂଖ୍ୟା ଦୁଇଟି ହେଉଛନ୍ତି ଯମଜ ମୌଳିକ ସଂଖ୍ୟା ପରବର୍ତ୍ତୀ ପ୍ରଶ୍ନ ଦେଖିବା ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର ରେଖାଙ୍କିତ ପଦଟି ଯଦି ଭୁଲ ଥିବ ତାକୁ ଆମେ ପରିବର୍ତ୍ତନ କରି ଠିକ୍ଟି ଲେଖିବା ନ ସଂଖ୍ୟାଟି ମୌଳିକ ବା ଯୌଗିକ ନୁହେଁ ନଅ ଉପରେ ଏଗାର ଦିଆଯାଇଛି ନହେଲେ ନଅ ସଂଖ୍ୟାଟି ମୌଳିକ ବା ଯୌଗିକ ନୁହେଁ ଏଇଟା ଭୁଲ ଅଛି ନଅ ଏକ ଯୌଗିକ ଏଇଟା ଉତ୍ତର ହେବ ଏକ ଦୁଇର ଗୁଣିତକ ଗୁଡ଼ିକ ଯୁଗ୍ମ ସଂଖ୍ୟା କୁହାଯାଏ ଦୁଇର ଗୁଣିତକ ଗୁଡ଼ିକୁ ଯୁଗ୍ମ ସଂଖ୍ୟା କୁହାଯାଏ ଏହା ଠିକ୍ ଅଛି ଦୁଇର ଗୁଣିତକ ଯେଉଁ ଗୁଡ଼ିକ ସବୁ ଯୁଗ୍ମ ସଂଖ୍ୟା ଅଟନ୍ତି ସେମାନଙ୍କୁ ଯୁଗ୍ମ ସଂଖ୍ୟା କୁହାଯାଏ ସାତର ଗୁଣିତକ ଗୁଡ଼ିକ ହେଲେ ଷୋହଳ ଚବିଶ ବତିଶ ଚାଳିଶ ଏହିପରି କ୍ରମରେ ଯିବ ତାହେଲେ ସାତର ଗୁଣିତକ ହେଲେ ଷୋହଳ ଚବିଶ ବତିଶ ଚାଳିଶ ଏଇଟା ଭୁଲ ଅଛି ଏଇଟା ହେବ ଆଠର ଗୁଣିତକ ଦଶର ଗୁଣନୀୟକ କୋଡ଼ିଏ ଦଶର ଗୁଣନୀୟକ କୋଡ଼ିଏ ଏହା ଭୁଲ ଅଛି ଦଶର ଗୁଣିତକ କୋଡ଼ିଏ ହେବ